ভাইস তোমার তো কষ্ট করিবা দরকার নেই এ নাটকের মাড় মারিবা কামটা হচ্ছে মোর ତମ କିଛି ନ ଶୁଣିକି ଏଠିକି ଚାଲି ଆସିବାଟା ମୋର ଭୁଲ ହେଇଯାଇଛି ଏ ଘର କଥା ମନେ ପଡ଼ିଗଲା ତ ସେଇଥିପାଇଁ ମୁଁ ଚାଲି ଆସିଲି ହଁ ମାଲିକି ମୋ ଝିଅ ଯାହା କହୁଛି ଠିକ କଥା କହୁଛି ଛୋଟ ଛୁଆଟା ନୂଆ ନୂଆ ଶାଶୁ ଘରକୁ ଯାଇଛି ତ ଆମମାନଙ୍କ କଥା ମନେ ପଡ଼ିଯିବାକୁ ଆମକୁ ଦେଖା କରିବାକୁ ଚାଲି ଆସିଛି ତମେ ତାପରେ ଜମା ବିରକ୍ତି ରହି ତାକୁ ବୁଝେଇ ସୁଝେଇ ଘରକୁ ନେଇଗଲ ବାପା ନେଇଯା ଆପଣଙ୍କ କଥା ଶୁଣି ମୋ ଆଖି ପୁରା ଖୋଲି ହଁ ଝିଅ କାହିଁକି ଆଜି ତ ସବୁ ବେସ୍କେଲରେ ହଉଛି ଯା ଯା ମା ଯା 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 ତୋ ଶାଶୁ ଘରକୁ ପଳେଇ ଯା क्षमार शब्द नहीं भूल करवा केवल मो अधिकार